କରିଦେଲା ହଁ ଭାଇନା ଭାଇନା ଦେଖିଲୁ କିଏ ଆସୁଛନ୍ତି ଦେଖିଲୁ ସେଟା ଗୋଟେ ବଡ଼ ବାପା ଆଉ ସେ ଦାଦାର ପୁଅ ଭଳିଆ ଦୁସୁଛନ୍ତି ତ କିନ୍ତୁ ବମ୍ବେ ଦିଲ୍ଲୀ ରହୁଛନ୍ତି ତାଙ୍କ ପଳେଇବା ଲାଗୁଛନ୍ତି ଭାଇନା କେବେ ତ ଆସୁଛନ୍ତି କୁଆଡ଼େ ଆସୁଛନ୍ତି ନମସ୍କାର ନମସ୍କାର କିଏ ବାବୁ ବୋଲେ ଆମକୁ ଚିହ୍ନି ପାରୁନ କାଇଁ ଆମେ ତ କେବେ ଦେଖିନୁ ଆମେ ପୁରା ତମ ବଡ଼ ବାପା ପୁଅ ମୁଁ ଗୋଟେ ବଡ଼ ବାପା ପୁଅ ସିଏ ଦାଦା ପୁଅ ସିଏ ଆଉ ଗୋଟେ ଦାଦା ପୁଅ ଓହୋ ଯୋଉ ଦିଲ୍ଲୀ ହଁ ମୁଁ ବମ୍ବେରେ ରହୁଛି ଇଏ ଦିଲ୍ଲୀରେ ରହୁଛି ସେ ବେଙ୍ଗଲୋର ରହୁଛି ଓହୋ କେମିତି ଆଜି ପଳେଇ ଆସିଲ କେମିତି ପଳେଇ ଆଇଲ ବୋଲେ ଆମେ ଏତେ ବର୍ଷ ହେଲା ବାହାରେ ରହୁଛୁ ହଁ ଏତେ ଗୁଡା ଜମି ଏ ସବୁ ଜମି ତମେ ଦି ଜଣ ମାଡି ବସିକି ଚାଷ କରୁଛ ଆମର ଆଉ କିଛି ଅଧିକାର ନାହିଁ ଓ ଜମି ନେବା ପାଇଁ ଆସିଲ ଆଉ କି ଜମି ନବୁ ଆଜି ଫାଇନାଲ କରିବା ପଞ୍ଚାୟତରେ ଗାଁ ପଞ୍ଚାୟତରେ ଆଉ ଜମି ନବୁ ଆଚ୍ଛା ଯେତେବେଳେ ଜେଜେବାପା ମଲେ ତମାନେ ଆସିଲ କିଏ ଦେଖା ଦେଇ ଆମକୁ ଖବର ନାହିଁ ଖବର କଣ ତମକୁ ଏରୋପ୍ଲେନରେ ଖବର ଦିଆଯାଇଥାନ୍ତା କି ଫୋନ ଟିକେ ତ କରିପାରିଥାନ୍ତେ ଜେଜେମା ଯେତେବେଳେ ମଲା ଦଶା କ୍ରିୟାକୁ ଆସିଲ ବେଙ୍ଗଲୋର ଭାଇଟା ଖବର ଦେଲା ସିଏ ଆସିଲା ବେଳକୁ ତାର ଅସୁବିଧା ହେଲା ସିଏ ପଳେଇଲା ଆମକୁ ତ ଖବର ନାହିଁ ଆଉ ଏତିକି ଜମି ଯୋଉ ଆମେ ବାହାର କଲୁ ଜେସିବି ଲଗେଇକିରି ଖୋଳେଇକିରି 5 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ ଟଙ୍କାଟା ଦେଲ ଭାଇନା ଏସବୁ ଆମକୁ କିଛି ଜଣା ନାହିଁ ଭାଇନା ଆମର ଭାଗ ଆମକୁ ଦରକାର ଭାଗ ଲୋଡ଼ା କି? ଅସୁବିଧା ବେଳକୁ ତମେ ନାହିଁ ଓ ସୁବିଧା ବେଳକୁ ତୁଳା ଆబ్బା କାଇଁ ଭାଇନା ଭାଗ ଦେବା ଭାଗ ଦେବା ଦେଖିବା ଭାଗ ଦେବା ମାରିବ ନା